ଆଜିର ଜୀବବିଜ୍ଞାନ କାଳାଂଶରେ ଆମେ ଅଜୈବିକ ଉପାଦାନ ସମ୍ପର୍କରେ ଆଲୋଚନା କରିବା। ପରିସଂସ୍ଥାରେ ଥିବା ଅଜୈବିକ ଉପାଦାନ। ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଇତ୍ୟାଦି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ। ଏହି ଅଜୈବିକ ଉପାଦାନ ଗୁଡ଼ିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ, ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ଆଲୋକ ଇତ୍ୟାଦି। ଦ୍ୱିତୀୟରେ ଜୀବ ଭୂତତ୍ତ୍ୱ ରସାୟନ ଚକ୍ର ବା ବାୟୋ ଜିଓ କେମିକାଲ ସାଇକେଲ। ଏହାକୁ ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ ମଧ୍ୟ କୁହାଯାଏ। ଏଥିରେ ଭାଗ ନେଉଥିବା ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍ ପରି ଅଜୈବିକ ପଦାର୍ଥ। ତୃତୀୟରେ ପୁଷ୍ଟିସାର, ସ୍ନେହସାର ଓ ଶ୍ୱେତସାର ପରି ଜୈବିକ ପଦାର୍ଥ, ଯାହା ଜୀବର ଶରୀର ଗଠନ ଆଦିରେ ସାହାଯ୍ୟ କରିବା ସହିତ ଜୈବିକ ଓ ଅଜୈବିକ ଉପାଦାନମାନଙ୍କ ମଧ୍ୟରେ ସଂଯୋଗ ସୃଷ୍ଟି କରିଥାନ୍ତି। ଏବେ ଦେଖିବା ଆମେ ପରିସଂସ୍ଥାର ଜୈବିକ ଉପାଦାନ। ଜୈବିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଉତ୍ପାଦକ, ଭକ୍ଷକ ଏବଂ ଅପଘଟକ। ଉତ୍ପାଦକ। ଉତ୍ପାଦକକୁ ପ୍ରଡ୍ୟୁସର କହନ୍ତି। ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ, ଯଥା ଘାସ, ଗଛ, ପ୍ଲବ ଉଦ୍ଭିଦ ବା ଫାଇଟୋପ୍ଲାଙ୍କଟନ୍, ଏମାନେ ହେଉଛନ୍ତି ଉତ୍ପାଦକ ଗୋଷ୍ଠୀର। ସେମାନଙ୍କ ଠାରୁ କ୍ଲୋରୋଫିଲ୍ ନାମକ ଏକ ପ୍ରକାର ସବୁଜ କଣା ସୂର୍ଯ୍ୟର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ। ଫଳରେ ଶ୍ୱେତସାର ଜାତୀୟ ଖାଦ୍ୟ ସେମାନେ ପ୍ରସ୍ତୁତ କରିଥାନ୍ତି। ନିଜ ଖାଦ୍ୟ ନିଜେ ତିଆରି କରୁଥିବାରୁ ସେମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ, ଅଟୋଟ୍ରୋପ୍ସ କୁହାଯାଏ। ଏବେ ଦେଖିବା ଭକ୍ଷକ ବା କଞ୍ଜ୍ୟୁମର। ଭକ୍ଷକମାନଙ୍କ ଠାରେ ଅଜୈବିକ ଉପାଦାନରୁ ନିଜ ପାଇଁ ଖାଦ୍ୟ ତିଆରି କରିବାର କ୍ଷମତା ନଥାଏ। ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। ସେଥିପାଇଁ ସେମାନଙ୍କୁ ପରଭୋଜୀ ବା ହେଟେରୋଟ୍ରୋପ୍ସ କୁହାଯାଏ। ଖାଦ୍ୟାଭ୍ୟାସ ଅନୁସାରେ ପରଭୋଜୀମାନେ ସାଧାରଣତଃ ପ୍ରାଥମିକ ଭକ୍ଷକ ବା ପ୍ରାଇମେରୀ କଞ୍ଜ୍ୟୁମର, ଦ୍ୱିତୀୟକ ଭକ୍ଷକ ବା ସେକେଣ୍ଡାରୀ କଞ୍ଜ୍ୟୁମର ଏବଂ ତୃତୀୟକ ଭକ୍ଷକ ବା ଟର୍ସିଆରୀ କଞ୍ଜ୍ୟୁମର କିମ୍ବା ଶୀର୍ଷ ଭକ୍ଷକ ବା ଟପ୍ କଞ୍ଜ୍ୟୁମର ହୋଇପାରନ୍ତି। ସବୁ ପ୍ରକାର ପ୍ରାଥମିକ ଭକ୍ଷକ ତୃଣଭୋଜୀ ଅଟନ୍ତି। ନିଜର ଖାଦ୍ୟ ପାଇଁ ସେମାନେ ସିଧାସଳଖ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକା ବା ଠେକୁଆ ଏବଂ ଗୋଟିଏ ଜଙ୍ଗଲ ପରିସଂସ୍ଥାରେ ହାତୀ ଓ ହରିଣ ହେଉଛନ୍ତି ପ୍ରାଥମିକ ଭକ୍ଷକ। ସମସ୍ତ ପ୍ରକାର ଦ୍ୱିତୀୟକ ଭକ୍ଷକ ହେଉଛନ୍ତି ମାଂସାଶୀ ଗୋଷ୍ଠୀର। ନିଜର ଖାଦ୍ୟ ପାଇଁ ସେମାନେ ତୃଣଭୋଜୀଙ୍କ ଉପରେ ନିର୍ଭର କରିଥାନ୍ତି। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ଦ୍ୱିତୀୟକ ଭକ୍ଷକ ଅଟେ। ଏମାନଙ୍କୁ ପ୍ରାଥମିକ ମାଂସାଶୀ ପ୍ରାଣୀ ବା ମାଂସାଶୀ କ୍ରମ 1, ଯାହାକୁ କାର୍ନିଭୋର ଅର୍ଡର 1 ବା C1 ମଧ୍ୟ କୁହାଯାଇଥାଏ। ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ତୃତୀୟକ ଭକ୍ଷକ ବା ମାଂସାଶୀ କ୍ରମ 2, କାର୍ନିଭୋର ଅର୍ଡର 2 ବା C2 କୁହାଯାଏ। ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ ହେଉଛି ତୃତୀୟକ ଭକ୍ଷକ। ଏବେ ଦେଖିବା ଅପଘଟକ ବା ଡିକମ୍ପୋଜର୍ସ। ଅପଘଟକ ମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ ଏବଂ ସେମାନଙ୍କ ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁ ଉପରେ ନିର୍ଭର କରନ୍ତି। ଉତ୍ପାଦକ ଏବଂ ସମସ୍ତ ପ୍ରକାର ଭକ୍ଷକଙ୍କର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଏବଂ ବାୟୁମଣ୍ଡଳରେ ମିଶିଥାଏ। ପରିବେଶର ମୁଖ୍ୟ ଅପଘଟକ ହେଉଛନ୍ତି ବୀଜାଣୁ ବା ବ୍ୟାକ୍ଟେରିଆ, କବକ ବା ଫଞ୍ଜାଇ ଏବଂ କେତେକ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଇତ୍ୟାଦି। ଆଜିର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।